ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଦିନ 11:15 ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି କଟକ ସାରଳା ଭବନ ଯିବାର କାର୍ଯ୍ୟକ୍ରମ। ଜାମ୍ମୁ କାଶ୍ମୀରରେ ପୁଲୱାମାରେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି। କାକାପୋରା ଅଞ୍ଚଳରେ ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ। ହଠାତ୍ ଆକ୍ରମଣ କରିଥିଲେ ଆତଙ୍କବାଦୀ। ଉଭୟ ପକ୍ଷରୁ ଚାଲିଛି ଗୁଳି ବିନିମୟ। ମୃତାହତଙ୍କ ମିଳିନି ସୂଚନା। ମୟୂରଭଞ୍ଜ ଉଦଳା ନାଗପାଳ ଓ କପ୍ତିପଦର କଇଁଆ ଖୁଣ୍ଟାରେ ଚଢ଼ାଉ। 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଗଞ୍ଜେଇ ମାଫିଆ ଗିରଫ। ଲକ୍ଷାଧିକ ଟଙ୍କା ସୁନା ଅଳଙ୍କାର ସମେତ ଏକ ଦାମୀ କାର ମଧ୍ୟ ଜବତ। ବାଲେଶ୍ୱର ସୋରରେ ଭୟାବହ ଅଗ୍ନିକାଣ୍ଡ। ନଦୀ ଗାଁରେ ବିଳମ୍ବିତ ରାତିରେ ଲାଗିଲା ନିଆଁ। ଜଳିଗଲା 14 ପଖରା ଘର। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବୌଦ୍ଧରେ ଅଘଟଣ। ରାସ୍ତା ଉପରେ ଜଳିଗଲା କାର, ଡ୍ରାଇଭର ଫେରାର। ମନମୁଣ୍ଡା ଥାନା ଅନ୍ତର୍ଗତ କପାସରା ଛକରେ ଜଳୁଥିବା ଅବସ୍ଥାରେ କାର ଠାବ। ଗଞ୍ଜେଇ ଥିବା ସନ୍ଦେହ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ନୟାଗଡ଼ରେ ପଥର ମାଫିଆଙ୍କ ଆତଙ୍କ। ଉଡଗାଁ ଥାନା ଗିରିଡ଼ିପଲ୍ଲୀ ଅଞ୍ଚଳରେ ବୃଦ୍ଧକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ନିଜ ଚାଷ ଜମି ପାଖେ ବେଆଇନ ପଥର ବ୍ଲାଷ୍ଟିଂ ଏବଂ ଖଣି ଲୁଟ୍ ନେଇ ତହସିଲଦାରଙ୍କୁ କରିଥିଲା ଅଭିଯୋଗ। ଅଶାନ୍ତ ରାଜଧାନୀ। ବୋମାମାଡ଼ କରିବା ସହ ସଂଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ। ଘରେ ପଶି ହାଣିଲେ ଦୋକାନ ଏବଂ ଅଟୋ ଭାଙ୍ଗିଲେ ଜଣେ ଯୁବକ ଗୁରୁତର। 2 ମହିଳା ଆହତ। ଏବଂ ଆଜିଠୁ ରାଜ୍ୟରେ କମିପାରେ ତାତି। କାଳବୈଶାଖୀ ଆଶଙ୍କା ଥିବାରୁ କମିବ ଗ୍ରୀଷ୍ମ ପ୍ରଭାବ। IMD ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। 3 ଦିନ ହେଲା ରାଜ୍ୟରେ ଜାରି ରହିଛି।